ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମ ଭାରତରେ ମହିଳାମାନଙ୍କୁ ଦେବୀଙ୍କର ରୂପ ବୋଲି କୁହାଯାଏ। ନାରୀ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଉପାଦାନ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଥିବା ଏହି ତିନୋଟି କାର୍ଯ୍ୟ ସମ୍ବନ୍ଧରେ ଜଣାଇବାକୁ ଯାଉଛୁ, ଯାହା ସମସ୍ତଙ୍କୁ କେବେ କୌଣସି ନାରୀକୁ କରୁଥିବା ବେଳେ ଦେଖିବା କଥା ନୁହେଁ। ତେବେ ଆସନ୍ତୁ ସେହି ବିଷୟରେ ଜାଣିବା। ପ୍ରଥମରେ ରହୁଛି, ନାରୀମାନେ ସ୍ନାନ କରିବା ସମୟରେ କେବେ ଦେଖନ୍ତୁ ନାହିଁ। ଯେଉଁ ବ୍ୟକ୍ତି ନାରୀ ସ୍ନାନ କଲାବେଳେ ଦେଖିଥାଏ, ସେହି ବ୍ୟକ୍ତି ପାପର ଭାଗୀଦାର ହୋଇଥାଏ। ନାରୀଙ୍କୁ ଏହି କଥାର ମଧ୍ୟ ଧ୍ୟାନ ଦେବା ଦରକାର କି ସେ ସର୍ବଦା ବସ୍ତ୍ର ପରିଧାନ କରି ସ୍ନାନ କରିବା ଉଚିତ। ଏବଂ ଦ୍ୱିତୀୟରେ, ପିଲାକୁ ସ୍ତନପାନ କରିବା ସମୟରେ ଦେଖିବା ଉଚିତ ନୁହେଁ। ଯେତେବେଳେ ଶିଶୁ ତା'ର ମା ଗର୍ଭରୁ ଜନ୍ମ ନିଏ, ସେତେବେଳେ ଶିଶୁର ଦାନ୍ତ ନଥାଏ। ସେତେବେଳେ ମା କ୍ଷୀର ହିଁ ଶିଶୁର ପୁଷ୍ଟିକର ଆହାର ହୋଇଥାଏ। ଯଦି କୌଣସି ବ୍ୟକ୍ତି ଶିଶୁ ସ୍ତନପାନ କରାଇବା ସମୟରେ ଦେଖେ, ତେବେ ତାହା ଘୋର ପାପରେ ଗଣାଯାଏ। ତୃତୀୟରେ, ନାରୀକୁ ବସ୍ତ୍ର ପରିଧାନ କରିବା ସମୟରେ ଦେଖିବା କଥା ନୁହେଁ। ବନ୍ଧୁଗଣ, ଯେତେବେଳେ ସମସ୍ତ ନାରୀମାନଙ୍କର ମାନ ସେମାନଙ୍କର ବସ୍ତ୍ର ଥାଏ, ଯଦି କୌଣସି ବ୍ୟକ୍ତି ନାରୀର ବସ୍ତ୍ର ପରିଧାନ ସମୟରେ ଦେଖିନିଏ କିମ୍ବା ଦେଖିବାକୁ ଚେଷ୍ଟା କରେ, ତେବେ ସେହି ବ୍ୟକ୍ତି ପାପର ଭାଗୀଦାର ହୋଇଥାଏ।